ପାତ୍ରପୁର ଶିକ୍ଷକ ସଂଘ ତରଫରୁ ଗୁରୁ ଦିବସ ପାଳିତ। ପବିତ୍ର ଗୁରୁ ଦିବସ ଉପଲକ୍ଷେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପାତ୍ରପୁର ଶାଖା ତରଫରୁ ଗୁରୁ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚିକିଟିର ଲୋକପ୍ରିୟ ବିଧାୟକ ମନୋରଞ୍ଜନ ଦ୍ୟାନସାମନ୍ତରା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଲୋକନାଥ ପାଢ଼ୀ, ସମ୍ମାନିତ ଅତିଥି ରୂପେ ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ସ୍ୱରୂପ ରଞ୍ଜନ ମହାନ୍ତି, ସ୍ୱତନ୍ତ୍ର ସମ୍ମାନିତ ଅତିଥି ରୂପେ ପାତ୍ରପୁର ବ୍ଲକ ଉପାଧ୍ୟକ୍ଷ ଅନାଦିଚରଣ ପଣ୍ଡିତ ଯୋଗ ଦେଇଥିଲେ। ଅବସରପ୍ରାପ୍ତ 22 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅବସରପ୍ରାପ୍ତ ସ୍ୱରୂପ ରଞ୍ଜନ ମହାନ୍ତିଙ୍କୁ ଉପଢୌକନ ଏବଂ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସିଆରସିସି ରାଜେଶ ପ୍ରଧାନ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ଶିକ୍ଷକ ରାମଗୋପାଳ ପାଢ଼ୀଙ୍କ ପ୍ରାର୍ଥନା ଶ୍ଲୋକରେ ଶିକ୍ଷକ ଭବନ କମ୍ପି ଉଠିଥିଲା। ଶିକ୍ଷକ କେ ମିଥୁନ ସୁବୁଧି, ବେଣୁଗୋପାଳ ପାଢ଼ୀ ସଭାପତି, ଟୁଟୁ ପ୍ରଧାନ ଉପସଭାପତି, ଗିରିଜା ଶଙ୍କର ନାୟକ ନିଜର ଅଭିଭାଷଣ ରଖିଥିଲେ। ଶେଷରେ ସିଆରସିସି ଶିବାଜୀ ପ୍ରଧାନ ଓ ପ୍ରଶାନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏୟୁପିଟିଏଫ୍ ସଂଘର ଉପଦେଷ୍ଟା ମଣ୍ଡଳୀ ବି ରାମରାଓ, ରାଜୀବ ଲୋଚନ ପ୍ରଧାନ, ମଧୁସୂଦନ ମହାନ୍ତି, ଶିକ୍ଷକ ଛତ୍ରପତି ଚୌଧୁରୀ, କୋଷାଧ୍ୟକ୍ଷ ବି ଲକ୍ଷ୍ମଣ ରାଓ, ସମ୍ପାଦକ କେ ମୋହନ ରାଓ, ଶିକ୍ଷକ ସଞ୍ଜୀବ ମହାପାତ୍ର, ଶିଶିର ମହାପାତ୍ର, ଶିକ୍ଷୟିତ୍ରୀ ସୁଶୀଳା ତିଆଡି ଓ ଦୀପକ ପଣ୍ଡାଙ୍କ ସମେତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। Bureau report, Chetana media.